ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଚାଲନ୍ତୁ, ଆମେ ଆଜି କିଛି ପୁରୁଣା ଜିନିଷକୁ ନୂଆ ଭାବରେ ଦେଖିବା। ଆପଣମାନେ ତ ସମସ୍ତେ ଜାଣିଥିବେ, ଜୀବନରେ ଦରକାରୀ ଜିନିଷ ହେଲା ପଇସା। କିନ୍ତୁ ଆମେ ଆଗ କାଳର ପଇସା ତ କେହି ଦେଖିନେ। ତ ଚାଲନ୍ତୁ, ଆଜି ଦେଖିବା। ମୋ ପାଖରେ ବିଶେଷ ତ ବହୁତ କିଛି ନାହିଁ, ଯେତିକି ଅଛି ଚାଲନ୍ତୁ ଦେଖିବା। ଏବେକା ଆଜିକାଲିକା ଯୁଗରେ ତ ଟଙ୍କା ବାହାରିଗଲାଣି। ଆଗରୁ ପଇସା ଚଳୁଥିଲା। ଆଉ ଆଗରୁ ପଇସା କେମିତି କ'ଣ ଥିଲା, ଚାଲନ୍ତୁ ଭଲସେ ଟିକେ ଦେଖି ନେବା। ଦେଖିପାରୁଥିବେ, ଏ ଆମର 20 ପଇସା। ଯେମିତିକି ପୁରୁଣା ଟଙ୍କିକିଆ ଥିଲା, ପୁରା ବିଲକୁଲ ସେଇଭଳିଆ ଦେଖିବା ପାଇଁ 20 ପଇସା। ମଝିରେ 20 ପଇସା ଆସିଥିଲା, ରୂପାର 20 ପଇସା ଆସିଥିଲା, ଯେଉଁଟାକି ମୋ ପାଖରେ ତ ନାହିଁ ଏଇନେ। ମୋ ପାଖରେ ଯାହା ଅଛି ଚାଲନ୍ତୁ ଦେଖିବା। ଇଏ ଆମର ଦେଖିପାରୁଥିବେ 25 ପଇସା ବା ଯାହା ଆମର ଚାରିଣୀ ଭାବରେ ପରିଚିତ ଥିଲା। ଇଏ ହେଲା ଆମର 10 ପଇସା। 10 ପଇସା ଆଜିକା ଡେଟ୍ରେ ଆମର 10 ଟଙ୍କା ଯାହା, ସେ କାଳରେ 10 ପଇସା ସେଇଆ ଥିଲା। ଇଏ ହେଲା ଆମର 5 ପଇସା, ଦେଖିପାରୁଥିବେ। ଟିକେ ଜୁମ୍ କରିଦେଉଛି, ଭଲସେ ଦେଖନ୍ତୁ। ଇଏ ଆମର 20 ପଇସା, 10 ପଇସା ଆଉ 5 ପଇସା। ଇଏ ଦେଖିପାରୁଥିବେ, 10 ପଇସା ଦୁଇ ପ୍ରକାରର ଅଛି ମୋ ପାଖରେ। ଗୋଟେ ଛୋଟ ରହୁଛି, ଗୋଟେ ବଡ଼ ରହୁଛି। ଗୋଟେ ସିଲଭରର ଆଉ ଗୋଟେ ରହୁଛି ଲୁହା ଷ୍ଟିଲ୍ ମିକ୍ସ। ଆଉ ଦେଖିପାରୁଥିବେ ବନ୍ଧୁମାନେ, ଇଏ ରହିଲା ଆମର ଏପଟେ। ଟୋଟାଲ୍ ମୋ ପାଖରେ ଅଛି ପାଞ୍ଚ ପ୍ରକାରର। ଗୋଟେ 10 ପଇସା ଅଛି ଛଅଟା ଅଲଗା ଅଲଗା, ଆଉ ଗୋଟେ 10 ପଇସା ଗୋଟେ ସିଙ୍ଗଲ୍ ପିସ୍ ଅଛି। ଆଉ ଇଏ ଆମର ଦେଖିପାରୁଥିବେ 20 ପଇସା, ପୁରା ଟଙ୍କିକିଆ ଟାଇପ୍ର ଦେଖାଯାଉଛି। ଇଏ ଆମର ଚାରିକୋଣିଆଟା ହେଲା 5 ପଇସା, ଆଉ ଛୋଟର ଗୋଲିଆଟା ହେଲା 10 ପଇସା, ଆଉ ଛୋଟର ଫୁଲବାଲା ଟାଇପ୍ଟା ଏଇଟା ହେଲା ଆମର 10 ପଇସା। କେଉଁ କେଉଁମାନେ ଦେଖିଥିଲ ଆଗରୁ, କେଉଁ କେଉଁମାନେ ୟୁଜ୍ କରିଛନ୍ତି, କମେଣ୍ଟରେ ଜଣେଇବେ। ଆଉ ଚାଲନ୍ତୁ, ଗୋଟେ ନୋଟ୍ଟେ ବି ଦେଖିବା। ପାଖରେ ଗୋଟେ ଟଙ୍କିକିଆ ନୋଟ୍ ଅଛି, ଦେଖିପାରୁଥିବେ ଟଙ୍କିକିଆ ନୋଟ୍ଟା। ଏ ଦେଖିପାରୁଥିବେ ଆପଣମାନେ ଟଙ୍କିକିଆ ନୋଟ୍। ତା ଦେହରେ ଡଙ୍ଗାର ଚିତ୍ର ରହୁଛି ଆଉ ଆରପଟେ ବାସ୍ 1 1 ରୁପିଆ ଲେଖା ହେଇଛି। ଆଉ ସେଠାରେ ଗୋଟେ ଟଙ୍କିକିଆ ଚିହ୍ନ ଦିଆହେଇଛି, ବଡ଼ ଟଙ୍କିକିଆର। ଆଉ ଆଗରୁ ଯେମିତି ଆମର ଏବେକାର ଡେଟ୍ରେ ରହୁଛି ମହାତ୍ମା ଗାନ୍ଧୀଙ୍କ ଚିହ୍ନ, ସେତେବେଳେ ମହାତ୍ମା ଗାନ୍ଧୀଙ୍କ ଚିହ୍ନ ନଥିଲା, ଅଶୋକ ସ୍ତମ୍ଭ। ଏମିତିକା ନୂଆ ଜିନିଷ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଆଗକୁ ନୂଆ ନୂଆ